ପେଶା ଡାକ୍ତର ହେଲେ ନିଶା ଲେଖକ ଓ ଚିତ୍ରକର ଡାକ୍ତର ଭାବେ ରୋଗୀ ସେବା କରି ଯେତିକି ପରିଚିତ ସେତିକି ପରିଚିତ ଜଣେ କବି ଓ ଚିତ୍ରକର ଭାବେ ବିଜ୍ଞାନ ଓ କଳାକୁ ସମାନ ଭାବେ ତୌଲି ପାରିଥିବା ଜଣେ ବ୍ୟକ୍ତି ହେଉଛନ୍ତି ଡକ୍ଟର ଦୀନବନ୍ଧୁ ସାହୁ କଳାହାଣ୍ଡି ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜଣେ ବରିଷ୍ଠ ଭେଷଜ ବିଶେଷଜ୍ଞ ଡାକ୍ତର ଦୀନବନ୍ଧୁ ସାହୁ ମେଡିକାଲରେ ରୋଗୀ ସେବା କରିବା ସହ ବ୍ୟସ୍ତ ବହୁଳ କାର୍ଯ୍ୟ ସତ୍ତ୍ୱେ ସେ ସମୟ ବାହାର କରି କବିତା ଲେଖନ୍ତି କାନଭାସ ଉପରେ ରଙ୍ଗ ତୁଳି ନେଇ ଚିତ୍ର ଆଙ୍କନ୍ତି ସମୟ ପାଇଲେ ବିଭିନ୍ନ ନାଟକରେ ଅଭିନୟ କରିବା ସହିତ ନିଖୁଣ ଭାବରେ ଜଣେ ହାସ୍ୟ ଅଭିନେତାର ପରିଚୟ ତିଆରି କରିପାରିଛନ୍ତି ଏପର୍ଯ୍ୟନ୍ତ ତାଙ୍କର ପାଞ୍ଚଟି କବିତା ସଂକଳନ ପ୍ରକାଶ ପାଇ ପାଠକୀୟ ଆଦୃତି ଲାଭ କରିଥିବା ବେଳେ ତାଙ୍କ ଦ୍ୱାରା ଅଙ୍କାଯାଇଥିବା 500ରୁ ଉର୍ଦ୍ଧ ଚିତ୍ର ରାଜ୍ୟସ୍ତରୀୟ ବିଭିନ୍ନ ଚିତ୍ରକଳା ପ୍ରଦର୍ଶନୀରେ ପ୍ରଦର୍ଶିତ ହୋଇସାରିଛି ଏଇ ଯେଉଁ କଳା ପ୍ରତି କଳାର ବିଭିନ୍ନ ଦିଗ କେବଳ ଚିତ୍ରକଳା ନୁହଁ ସାହିତ୍ୟ ଲେଖାଲେଖି କରିବା ଅଭିନୟ କରିବା ଲୋକଙ୍କର ସ୍ୱର ଅନୁକରଣ କରିବା ଏସବୁ ମୋର ପିଲାଦିନରୁ ଗୋଟେ ରୁଚି ରହିଆସିଛି ଗୋଟେ ଅଭ୍ୟାସରେ ପରିଣତ ହୋଇଯାଇଛି ବର୍ତ୍ତମାନ କବିତା ହେଉ କି ଚିତ୍ରକଳା ମୁଁ ଚାହେଁ ସବୁବେଳେ କିଛି ଗୋଟେ ମୋର ଯାହା ବି ସୃଷ୍ଟି କରୁଛି ମୁଁ ସର୍ଜନା ମାଧ୍ୟମରେ ସେ ସୃଷ୍ଟି ମାଧ୍ୟମରେ ମୁଁ ଚାହେଁ ସମାଜକୁ ଗୋଟେ ବାର୍ତ୍ତା ଦେବା ପାଇଁ ତ ଯେଉଁ ଦୈନନ୍ଦିନ ଘଟଣା ସାମାଜିକ ଘଟଣାବଳୀ ଯାହା ଆମକୁ ଉଣା ଅଧିକ ପ୍ରଭାବିତ କରୁଥାଏ ଯେଉଁ ଘଟଣା ପ୍ରଭାବରେ ଆମେ ଆମର ଜୀବନ ଅତିବାହିତ କରୁଛେ ସେହି ଘଟଣାଗୁଡ଼ିକୁ ମୁଁ ଆପଣେଇବାକୁ ଚେଷ୍ଟା କରେ ତାଙ୍କର କବିତାକୁ ପଢ଼େ ତାଙ୍କର ମୁହଁରୁ ବି ଶୁଣେ ଏବଂ ବିଶେଷ କରି ତାଙ୍କର ଯେଉଁ ପାଞ୍ଚ ଖଣ୍ଡ ପୁସ୍ତକ ଅଛି ପ୍ରାୟ ପୁସ୍ତକର ଅଧିକାଂଶ କବିତା ମୁଁ ଆତ୍ମସ୍ଥ କରିଛି ସବୁବେଳେ ନିରୀକ୍ଷଣ କରୁଛି ପ୍ରତ୍ୟେକ ଶବ୍ଦ ଭିତରୁ ମୁଁ ଗୋଟେ କବିତା ମଧ୍ୟ ଆବିଷ୍କାର କରୁଛି ଏବଂ କହିବାକୁ ଗଲେ ତାଙ୍କର ପ୍ରତ୍ୟେକ କାବ୍ୟ ସଂକଳନ ଓଡ଼ିଆ ଭାଷା ସାହିତ୍ୟର ଅମୂଲ୍ୟ ଗ୍ରନ୍ଥ ଏଥିରେ ଦ୍ୱିମତ ନାହିଁ ତାଙ୍କର ପ୍ରେରଣା ଭାବେ ସେ ନିଜ ବାପା ମାଆଙ୍କୁ ଶ୍ରେୟ ଦେଉଥିବା ବେଳେ ତାଙ୍କ ପତ୍ନୀ ଡାକ୍ତର ନିବେଦିତା ସାହୁ ପୁଅ ଅକ୍ଷୟାଂଶୁ ତାଙ୍କୁ ଅକୁଣ୍ଠ ସହଯୋଗ କରି ଆସୁଥିବା ସେ ପ୍ରକାଶ କରିଛନ୍ତି ଏପରିକି ତାଙ୍କ ସୃଜନଶୀଳତା ଦ୍ୱାରା ଅନୁପ୍ରାଣିତ ତାଙ୍କ ପୁଅ ଅକ୍ଷୟାଂଶୁ ଲେଖାଲେଖି ଦିଗରେ ମନୋନିବେଶ କରିଥିବା ବେଳେ ଏଇ ନିକଟରେ ତାଙ୍କ ଦ୍ୱାରା ଲିଖିତ ଏକ ଇଂରାଜୀ ପୁସ୍ତକ ଟାଇନି ଆଷ୍ଟ୍ରୋନଟ୍ ପ୍ରକାଶିତ ହୋଇଛି ଡକ୍ଟର ଦୀନବନ୍ଧୁ ଏକା ସମୟରେ ଏତେଗୁଡ଼ିଏ କାମ ହାତକୁ ନେଇଥିବା କେମିତି ସମୟ ପାଆନ୍ତି କହିଲେ କେବଳ ମୁରୁକି ହସଟିଏ ମାରନ୍ତି ନିଶ୍ଚୟ ଜଣେ ଡାକ୍ତର ହେଲେ ବ୍ୟସ୍ତ ମଣିଷ ସେମାନେ ନିଜ ପାଇଁ ସମୟ ବାହାରେନି ସେ ତା ଭିତରୁ ସେମାନେ ନିଜ ପରିବାର ପାଇଁ ସମୟ ଦିଅନ୍ତି ଆଉ ଏତେ ଭିତରେ ନିଜେ କବିତା ଲେଖିବା ଚିତ୍ର ଆଙ୍କିବା ମାନେ ଏସବୁ ନିଶ୍ଚୟ ଗୋଟେ ଉଦାହରଣ ସମୟ ସହିତ ତାଙ୍କର କେମିତି ଖେଳ ମାନେ ସମୟ ସହିତ ସେ କେମିତି ଖେଳୁଥିବେ ସମୟକୁ କେମିତି ଖର୍ଚ୍ଚ କରୁଥିବେ ସେଥିରେ ଭାବି ହୁଏ ନିଶ୍ଚୟ ଆମ ସମସ୍ତଙ୍କ ପାଇଁ ଖାସ କରି ଯୁବ ସମାଜ ପାଇଁ ଉଦାହରଣ ସତରେ ଆଜିର ଦିନରେ ସମୟର ସଦୁପଯୋଗ କରିବା ସହିତ ନିଜ ଦାୟିତ୍ୱ ସମ୍ପାଦନ କରିବାର ପ୍ରକୃଷ୍ଟ ଉଦାହରଣ ସୃଷ୍ଟି କରିପାରିଛନ୍ତି ଡକ୍ଟର ସାହୁ ଯେଉଁମାନେ ସବୁବେଳେ କୁହନ୍ତି ଆମ ପାଖରେ ସମୟ ନାହିଁ ସେମାନଙ୍କ ପାଇଁ ଡକ୍ଟର ସାହୁ ଏକ ମୂର୍ତ୍ତି ମନ୍ତ୍ର ଉଦାହରଣ ମାତ୍ର କଳାହାଣ୍ଡିରୁ ଯଶବନ୍ତ ଧାଙ୍ଗଡ଼ା ମାଝୀଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍